ଯଦି ହାଇକୋର୍ଟକୁ ଚିଠି ଯାଇଥାନ୍ତା, ସଫ୍ଟ କପିରେ ଯାଇଥାନ୍ତା, ମେଲ୍ରେ ଯାଇଥାନ୍ତା, କିମ୍ବା ରେଜିଷ୍ଟ୍ରି ପୋଷ୍ଟରେ ଯାଇଥାନ୍ତା, ଯେମିତି ସରକାରଙ୍କର ଚିଠି ଯାଏ, ତେଣୁ ଏ ଗୋଟେ ପ୍ରମୁଖ ଚିଠି ନିଶ୍ଚିତ ଯାଇଥାନ୍ତା। କ'ଣ 40 ଦିନ ଲାଗିଲା 28 ନଭେମ୍ବରରୁ ଯେଉଁ ଚିଠି ରାଜ୍ୟ ସରକାର ପଠାଇଲେ ହାଇକୋର୍ଟକୁ, 6 ଜାନୁଆରୀ 40 ଦିନ ଲାଗିଲା ସେ ଚିଠି କ'ଣ ପହଞ୍ଚି ପାରିନି ଆଜି ଯାଏଁ? ତେଣୁ ଏଇଟା ଗୋଟେ ବଡ଼ ମିଛ ଆଜ୍ଞା, ଗୋଟେ ଦୁର୍ଭାଗ୍ୟଜନକ କଥା। ଆଜି ଯେଉଁ କଥା ଲେନିନ ବାବୁ ତାଙ୍କର ବିଜୁ ଜନତା ଦଳର ମୁଖପାତ୍ର କହିଛନ୍ତି, ଏଇଟା ଗୋଟେ ମିଛ। ହାଇକୋର୍ଟ ସନ୍ତୋଷ ପ୍ରକାଶ କରିଛନ୍ତି କେଉଁଥିରେ, ଯେଉଁ ରିଟ୍ ଆପ୍ଲିକେସନ୍ ହେଇଛି, କିଛି କିଛି ଦସ୍ତାବିଜ ଦାଖଲ କରିଛନ୍ତି SIT। ତାକୁ ଦେଖିଲା ପରେ ମାନ୍ୟବର ହାଇକୋର୍ଟ ସନ୍ତୋଷ ପ୍ରକାଶ କରିଛନ୍ତି, ସମସ୍ତେ ଜାଣିଛନ୍ତି। କିନ୍ତୁ ହାଇକୋର୍ଟକୁ ଆପଣଙ୍କ ଚିଠିଟା ପହଞ୍ଚିଛି କି ନାହିଁ, ଏହା ହାଇକୋର୍ଟ ମନିଟର SIT କି ନାହିଁ, ସେଇ କଥା ଲେନିନ ବାବୁ ସ୍ପଷ୍ଟ କରିବା କଥା, କିଛି କିଛି ବି ସ୍ପଷ୍ଟ କରିନାହାନ୍ତି। ଏବଂ ହାଇକୋର୍ଟକୁ ଏମାନେ ଚିଠିଟା କ'ଣ ବି ପଠେଇ ନାହାନ୍ତି, ଏମାନେ ଚିଠି ପଠେଇ ନାହାନ୍ତି ବୋଲି ଆମେ ଏଇଥିପାଇଁ କହୁଛୁ। ହାଇକୋର୍ଟଙ୍କର ଯେଉଁ RTI ସେଲ୍ ଅଛି, ଯେଉଁ ସୂଚନା ଅଧିକାର ଅଧିକାରୀ ଅଫିସର ଅଛନ୍ତି, ତାଙ୍କର ଯିଏ ପବ୍ଲିକ ଇନଫର୍ମେସନ ଅଫିସର PI ଅଛନ୍ତି, ସିଏ ଯେଉଁ ହେମନ୍ତ ପଣ୍ଡା ସାର୍ଙ୍କୁ ସେ ଯେଉଁ ଜଣେଇଛନ୍ତି, ତାଙ୍କର ଉତ୍ତର ଦେଇଛନ୍ତି, ସେଥିରେ ସେ ଲେଖିଛନ୍ତି ଏମିତି କିଛି ଚିଠି ନାହିଁ, ଚିଠି ଆମେ ପାଇନୁ। ଯଦି ପାଇଥାନ୍ତୁ ତେବେ ତା'ର ଆକ୍ସନ୍ ଟେକେନ୍ ରିପୋର୍ଟ ଆମେ ଆପଣଙ୍କୁ ଦେଇଥାନ୍ତୁ, ଯେହେତୁ ଚିଠି ପାଇନୁ। ଡଜନଟ୍ ଆରାଇଜ୍ ଫର୍ ଆକ୍ସନ୍ ଟେକେନ୍ ଏନି ଅଫ୍ ଦି ଆକ୍ସନ୍ ଟେକେନ୍। ତେଣୁ କ'ଣ ପାଇଁ ହାଇକୋର୍ଟକୁ ସେ ଚିଠିଟା ସରକାର ପଠାଇଲେନି? ତେଣୁ ନିଶ୍ଚିତ ଭାବରେ ଆମେ କହିବାକୁ ପଡ଼ିବ, ବ୍ୟବସ୍ଥାକୁ ପ୍ରଶ୍ନ ପଚାରିବାକୁ ପଡ଼ିବ, ଯେ ଯଦି ହାଇକୋର୍ଟ ମନିଟର ସେଟ୍ ହେଇଥାନ୍ତା, ଯଦି ହାଇକୋର୍ଟର ଜଣେ ମାନ୍ୟ ସିଟିଂ ଜଜ୍ ଯଦି ଏହାର ତଦନ୍ତର ସୁପରଭିଜନ କରିଥାନ୍ତେ, ମନିଟର କରିଥାନ୍ତେ, ତେବେ ମନ୍ତ୍ରୀ ସରପଞ୍ଚ ସାଥିରେ ଯେଉଁ ଆଲୋଚନା ହେଲା, ଯେଉଁ ଅଡ଼ିଓ ଭାଇରାଲ ହେଲା, ତାକୁ ଯେଉଁ ଧମକ ଦେଲେ, କାହାକୁ ସୁରକ୍ଷା ଦେବା ପାଇଁ ଧମକ ଦେଲେ, ସେଇ କଥାଟା ଉପରେ, ସେ ଆଙ୍ଗେଲଟା ଉପରେ ଇନଭେଷ୍ଟିଗେସନ୍ ହେଇଥାନ୍ତା। ବର୍ତ୍ତମାନ ଯେହେତୁ ଏଇଟା ରାଜ୍ୟ ସରକାରଙ୍କର SIT, ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳନାଧୀନ SIT, ବର୍ତ୍ତମାନ ସେଇ ଆଙ୍ଗେଲ ଗଲା ନାହିଁ। ବର୍ତ୍ତମାନ ଦେଖନ୍ତୁ ଆପଣ, ଯେତେବେଳେ କେସ୍ ଡେଡ଼୍ ବଡ଼ି ମିଳିଲା, ଯେତେବେଳେ ନୟାଗଡ଼ ପୋଲିସ ତାକୁ ଟର୍ନ କଲା, ପୋଷ୍ଟମର୍ଟମ୍ ରିପୋର୍ଟ ପାଇଲା ପରେ ତାକୁ ମର୍ଡ଼ର କେସ୍କୁ ଟର୍ନ କଲା, ଯେତେବେଳେ ମର୍ଡ଼ର କେସ୍କୁ ଟର୍ନ କଲା ଅପହରଣ କେସ୍ଟା, ସେତେବେଳେ 364 ଅପହରଣ କରାଗଲା ଏବଂ 302 ଦଫା ଲାଗିଲା ମର୍ଡ଼ର କରାଗଲା ଏବଂ 201 ଲାଗିଲା ପ୍ରମାଣକୁ ନଷ୍ଟ କରିବା ପାଇଁ। କିନୁ ନୟାଗଡ଼ ପୋଲିସ SP ବି IPS ଅଫିସର, ବୋଥରା ସାର୍ ବି IPS ଅଫିସର, ଫ୍ରକ୍ରେ ଯେଉଁ ସିଜ୍ ହେଇଥିଲା, ସେଇ ଯେଉଁ ସିମେଣ୍ଟ ଲାଗିଥିଲା, ଯଦି ଲାଗିଥିଲା ତେବେ 24/8 ଯେଉଁ କେସ୍ଟା ଟର୍ନ କଲା ମର୍ଡ଼ର କେସ୍କୁ, ପରୀର ପୋଷ୍ଟମର୍ଟମ୍ ରିପୋର୍ଟ ପାଇଲା ପରେ, ସେତେବେଳେ କାହିଁକି ରେପ୍ ଦଫା ଲାଗିନଥିଲା? ସେତେବେଳେ କାହିଁକି 376 A ବି ଲାଗିନଥିଲା?